କଳସ ଶୋଭାଯାତ୍ରା ପାଇଁ ଯାଉଥିବା ବେଳେ ପିକଅପ୍ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ। 10ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଗୁରୁତର। ସ୍ଥାନୀୟ ଲୋକେ ସମସ୍ତ ଗୁରୁତରଙ୍କୁ ଉଦ୍ଧାର କରି ବସ୍ତା ଏବଂ ବାଲେଶ୍ୱର ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ବାଲେଶ୍ୱର ଜିଲ୍ଲା ସିଲାଙ୍ଗ ଥାନା ଅନ୍ତର୍ଗତ ରାୟପୁରରେ ଅନୁଷ୍ଠିତ ହୋଇଥିବା ହରିହାଟ ମହୋତ୍ସବ ପାଇଁ ଆଜି କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ସକାଳେ କିଛି ଶ୍ରଦ୍ଧାଳୁ ଏକ ପିକଅପ୍ ଭ୍ୟାନ୍ରେ ବାଳିଆପାଟି ଜଗନ୍ନାଥ ମନ୍ଦିରକୁ ଆଜ୍ଞାମାଳ ଆଣିବାକୁ ଯାଉଥିବା ବେଳେ ବାହାଦଲପୁର ଛକ ନିକଟରେ ଭାରସାମ୍ୟ ହରାଇ ପିକଅପ୍ ଭ୍ୟାନ୍ ଦୁର୍ଘଟଣା ହୋଇଛି। ଦୁର୍ଘଟଣାରେ କିଛି ମହିଳା ଏବଂ ଛୋଟ ପିଲା ଗୁରୁତର ହୋଇଛନ୍ତି। ଘଟଣାସ୍ଥଳରେ ସିଲାଙ୍ଗ ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି। ହସ୍ପିଟାଲରେ ବିଭିନ୍ନ ଦଳର ରାଜନେତାମାନେ ପହଞ୍ଚି ଆହତମାନଙ୍କୁ ଭେଟି ସ୍ୱାସ୍ଥ୍ୟ ସମସ୍ୟା ତଦାରଖ କରୁଥିବା ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।